ଅନେକ ଦିନ ତଳର କଥା। ଗାଁ ମଝିରେ ଏକ ପୋଖରୀଟିଏ ଥିଲା। ପୋଖରୀଟି ଦେଖିବାକୁ ଯେମିତି ସୁନ୍ଦର ସେମିତି ଗଭୀର ମଧ୍ୟ ହୋଇଥିଲା। ସେହି ପୋଖରୀଟିରେ ଅନେକ ଜୀବଜନ୍ତୁ ଯେମିତି ମାଛ, କଙ୍କଡ଼ା, ଚିଙ୍ଗୁଡ଼ି ଓ ଅନ୍ୟାନ୍ୟ ଜଳଜାତ ଜୀବମାନେ ସବୁ ଏକାଠି ସ୍ୱାଧୀନ ଭାବରେ ବସବାସ କରୁଥିଲେ। ସବୁଦିନ ଗୋଟିଏ ବଗ ଏହି ପୋଖରୀ କୂଳକୁ ଆସି ମାଛ, କଙ୍କଡ଼ା, ଚିଙ୍ଗୁଡ଼ି ଆଦି ଖାଇ ନିଜ ଜୀବନ ଅତିବାହିତ କରୁଥିଲା। ଏମିତି କେତେ ଦିନ ଗଲା। ବଗର ବୟସ ମଧ୍ୟ ବଢ଼ି ବଢ଼ି ଚାଲୁଥାଏ। ସେ ଦିନକୁ ଦିନ ବୁଢ଼ା ହେବାରେ ଲାଗୁଥାଏ ଏବଂ ଶିକାରକୁ ନିଜର ଅତି ପାଖରେ ପାଇ ମଧ୍ୟ ସେ ଶିକାର କରିପାରୁନଥାଏ। ତେଣୁ ବଗ ଦିନେ ଏକ ଉପାୟ ଚିନ୍ତା କରି ଆସି ପୋଖରୀ କୂଳରେ ମୌନ ଭାବରେ ବସିଥାଏ। ପୋଖରୀରେ ଯେତିକି ଜୀବମାନେ ଥିଲେ ସବୁ ବଗ ପାଖରେ ଯିବା ଆସିବା କଲେ ମଧ୍ୟ ସେ ସେମାନଙ୍କୁ ଜମା ବି ଖାଉନଥାଏ। ଏହା ଦେଖି ଜୀବମାନେ ବଗକୁ ପଚାରିଲେ, ବଗ ଭାଇ, ତୁମେ କ'ଣ ଆଜି କିଛି ଶିକାର କରୁନାହଁ? ତାପରେ ବଗ କହିଲା, ତୁମମାନଙ୍କ କଥା ଭାବି ମୋତେ ଭାରି ଦୁଃଖ ଲାଗୁଛି। କାରଣ ମୁଁ ଶୁଣିଥିଲି ଯେ ଲୋକମାନେ କଥା ହେଉଥିଲେ ଏହି ପୋଖରୀର ପାଣି ସବୁ ଖାଲି କରି ତୁମମାନଙ୍କୁ ଧରିକି ନେଇଯିବେ। ଏହାପରେ ପୋଖରୀର ଜୀବମାନେ ଭୟଭୀତ ହୋଇଗଲେ ଆଉ ବଗକୁ କହିଲେ, ଆମକୁ ବଞ୍ଚାଅ ବଗ ଭାଇ। ତାପରେ ବଗ କହିଲା, ହଁ, ଗାଁ ଆରପଟେ ଏକ ସୁନ୍ଦର ନଦୀଟିଏ ବହିଯାଇଛି। ମୁଁ ଯଦି ତୁମମାନଙ୍କୁ ସେଇଠିକି ନେଇଯିବି ତାହେଲେ ତୁମେମାନେ ସେଇଠି ଭଲରେ ବଞ୍ଚିପାରିବ। ଏହା ଶୁଣି ସବୁ ଜୀବମାନେ ବଗ କଥାରେ ରାଜି ହୋଇଗଲେ ଓ ତାପରେ ବଗ ଜଣ ଜଣ କରି ସବୁ ଜୀବମାନଙ୍କୁ ନେବାରେ ଲାଗିଲା। କିଛି ଦିନ ପରେ କଙ୍କଡ଼ାର ମଧ୍ୟ ପାଳି ପଡ଼ିଲା। ବଗ କଙ୍କଡ଼ାକୁ ନିଜ କାନ୍ଧରେ ରଖି ଉଡ଼ିଯିବାକୁ ଲାଗିଲା। ଉଡ଼ି ଉଡ଼ି ଯାଇ ସେହି ବରଗଛ ପାଖରେ ପହଞ୍ଚିଗଲା ଯେଉଁଠି ସେ ଅନ୍ୟ ଜୀବମାନଙ୍କୁ ମାରିକି ଖାଇଥିଲା। ଏହା ଦେଖି କଙ୍କଡ଼ା ପଚାରିଲା, ବଗ ଭାଇ, ଏ ତ କାହିଁ କୌଣସି ନଦୀ ଦେଖାଯାଉନି? ଆଉ ତାପରେ ବଗ ହସି ହସି କହିଲା, ଦେଖ, ଯେଉଁ ବରଗଛ ଦେଖୁଛୁ ସେଇଠାରେ ତମ ପୋଖରୀର ସବୁ ଜୀବଙ୍କୁ ମୁଁ ମାରି ଖାଇ ଦେଇଛି। ବଗର ଏମିତି ଠକାମି କଥା ଶୁଣି କଙ୍କଡ଼ା ମନରେ ପ୍ରବଳ ରାଗ ଆସିଲା। ତେଣୁ ସେ ତାର ଦୁଇ ଗୋଡ଼ରେ ବଗ ବେକକୁ ଚାପି ତାକୁ ମାରିଦେବାକୁ ଲାଗିଲା ଓ ବଗ ଛଟପଟ ହୋଇ ମରିଗଲା। ଏହି କାହାଣୀରୁ ଆମେ ଶିଖିଲେ ଯେ ଯଦି କେହି କେବେ ଠକିଥାଏ ବା ଧୋକା ଦେଇଥାଏ, ଭଗବାନ ତାକୁ କାହା ନା କାହା ଦ୍ୱାରା ଶାସ୍ତି ଦେଇଥାନ୍ତି। ଯେଉଁମାନେ ମୋ ଜଗନ୍ନାଥଙ୍କୁ ବିଶ୍ୱାସ ଓ ଭକ୍ତି କରନ୍ତି ସେହିମାନେ ମୋ ଜଗନ୍ନାଥଙ୍କ ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବେ।